ନିଜ ଦଳର ମିଶ୍ରଣ ପର୍ବ ନେଇ ପ୍ରତିକ୍ରିୟା ଦେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ସମସ୍ୟା ନେଇ ମୁହଁ ବୁଲାଉଛନ୍ତି ବିଜେଡି ଦଳର ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ନିର୍ବାଚନ ପରେ ନିର୍ବାଚନ ଯାଉଛି, ହେଲେ ପୂରଣ ହେଉନି ପିପିଲିବାସୀଙ୍କ ଦାବି। ବାରମ୍ବାର ଟଙ୍କା ଆସି ଫେରୁଥିଲେ ବି ପିପିଲିରେ ବାସ୍ତବିକତାର ରୂପ ନେଉନି ବସ୍ ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀ ଏଠାରୁ ଲଗାତାର 7 ଥର ଜିତି ମନ୍ତ୍ରୀ ହୋଇଥିଲେ ବି ପିପିଲିବାସୀଙ୍କ ଆଶା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଗତ 30 ବର୍ଷ ଭିତରେ ଏଠାରେ ବସ୍ ଷ୍ଟାଣ୍ଡଟିଏ ନିର୍ମାଣ ହୋଇପାରୁନଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଗମନାଗମନକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିଏକି 33 ବର୍ଷ ହେବ ଯିଏକି ଦିବଂଗତ ବିଧାୟକ ଥିଲେ ପ୍ରଦୀପ ମହାରଥୀ, ସିଏ ପିପିଲି ଡେଲାଙ୍ଗର ଶାସନଭାରରେ ଥିଲେ, ଏବଂ 21 ବର୍ଷର ମୁଖ୍ୟମନ୍ତ୍ରୀ, ସିଏ ବି ଶାସନଭାର ଚଳେଇଛନ୍ତି 21 ବର୍ଷର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଭୁବନେଶ୍ୱର ରାଜଧାନୀଠୁ ଯେଉଁଭଳି ଜାଗାରେ ରାଜଧାନୀରେ ନେତା ମନ୍ତ୍ରୀମାନେ ମାଳମାଳ ନେତା ମନ୍ତ୍ରୀଙ୍କର ସମସ୍ତଙ୍କର ବାସଗୃହ, ତା'ଠୁ ମାତ୍ର 20 କିଲୋମିଟର ଦୂରରେ ପିପିଲି ନିର୍ବାଚନ ମଣ୍ଡଳୀ, ତା'ର ପାଖ ନିର୍ବାଚନ ମଣ୍ଡଳୀ ପିପିଲି ନିର୍ବାଚନ ମଣ୍ଡଳୀ। ବିକାଶ କହିଲେ ଏଠି ପିପିଲିରେ ସ୍ୱପ୍ନ। ପିପିଲି ପାଇଁ ଏକ ବସ୍ ଷ୍ଟାଣ୍ଡ ଦରକାର ଥିଲା, ଯାହାକି 3-3 ଥର ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ସିଏ ଦିବଂଗତ ହୋଇଗଲେ ମଧ୍ୟ କିନ୍ତୁ ପିପିଲିରେ ବସ୍ ଷ୍ଟାଣ୍ଡ ମଧ୍ୟ ହୋଇପାରିଲା ନାହିଁ, ଯାହାକି ପିପିଲି କଲେଜ ଉପରେ ନିର୍ଭର କରୁଥିବା ବହୁ ଛାତ୍ର, ପିପିଲି ହାଟକୁ ଉପରେ ନିର୍ଭର କରୁଥିବା ବହୁ ଚାଷୀ କୃଷକ ଆଜି ରୋଡ଼ ଉପରେ ରାସ୍ତା ଉପରେ ଖରାରେ ଠିଆ ହେଉଛନ୍ତି, ବସ୍ ଷ୍ଟାଣ୍ଡ ମଧ୍ୟ ହୋଇପାରିଲାନି ପିପିଲିରେ। ଏଇଭଳି ପରିସ୍ଥିତି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। 2013 ମସିହାରେ ଏଠାରେ ବସ୍ ଷ୍ଟାଣ୍ଡ ନିର୍ମାଣ ପାଇଁ 1,50,00,000 ଟଙ୍କାର ପ୍ରକଳ୍ପ ଆସିଥିଲେ ବି ଏହା କୌଣସି କାରଣରୁ ଅଟକି ରହିଥିଲା। ପରେ ପୂର୍ବଥର ଭର୍ଚୁଆଲ ରାଲି ସମୟରେ ମୁଖ୍ୟମନ୍ତ୍ରୀ ଏହି ବସ୍ ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭିତ୍ତିପ୍ରସ୍ତର ସ୍ଥାପନ ହୋଇନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚଳିତ ଉପନିର୍ବାଚନ ସମୟରେ ବିରୋଧୀ ବିଜେପି ଓ କଂଗ୍ରେସ ଏହାକୁ ପ୍ରସଙ୍ଗ କରି ବିଜେଡିକୁ ଟାର୍ଗେଟ କରିଥିବା ବେଳେ ଏହା କେବଳ ସରକାରଙ୍କ ଧୂଆଁବାଣ ବୋଲି କହିଛନ୍ତି। ଦେଖନ୍ତୁ, କଟକ ବସ୍ ଷ୍ଟାଣ୍ଡ ପାଇଁ ମୁଁ ବି ସେତେବେଳେ ବିଧାନସଭା କମିଟିରେ ଯାଇଥିଲି, 100 କୋଟି ଟଙ୍କା ସେଙ୍କ୍ସନ୍ ହେଇକି ବି କଟକ ବସ୍ ଷ୍ଟାଣ୍ଡର ଅବସ୍ଥା ଖରାପ, ପୁରୀର ବସ୍ ଷ୍ଟାଣ୍ଡର ଅବସ୍ଥା ଖରାପ, ଭୁବନେଶ୍ୱର ବସ୍ ଷ୍ଟାଣ୍ଡର ଅବସ୍ଥା ଖରାପ, ବାଲେଶ୍ୱର ବସ୍ ଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶୁଭ ଦେଇକିରି ଆଜି ପର୍ଯ୍ୟନ୍ତ କରିପାରିଲେନି। ଠିକ୍ ସେମିତି ପିପିଲି ବସ୍ ଷ୍ଟାଣ୍ଡର ଅବସ୍ଥା ମଧ୍ୟ ଏଇଆ। ଇଏ 25 ବର୍ଷର ବିଜେଡି ଶାସନର ପରିଣାମ। କରେଇ ଦେଉଛନ୍ତି ଏମିତି ସବୁଠୁ ଫଲ୍ସ ବିଲ୍, ଯେତେ ଟଙ୍କା ଆସୁଛି କମ୍ କାମ ହୁଅନ୍ତା, କମ୍ କାମ ହୁଅନ୍ତା। ମୁଖ୍ୟମନ୍ତ୍ରୀ କ'ଣ ନ କହୁଛନ୍ତି, ଥରେ କହିଲି ପରା କାଳିଆ ଯୋଜନା କଲେ ସମସ୍ତେ ପାଇଛନ୍ତି, ତାଙ୍କରି ଟାଉଟର ତ ପାଇଛନ୍ତି, ପିଠା ଯୋଜନା ଭଉଣୀମାନେ ମହିଳାମାନେ ତାଙ୍କରି କେତେ ଜଣ ପାଇଛନ୍ତି, ବିଜୁ ବାହିନୀ ଆରେ 50,00,000 ଲୋକ ବେକାର ବୁଲୁଛନ୍ତି, ଏ ଟଙ୍କା ଏ କିଏ ପାଇଥିଲେ ବିଜୁ ବାହିନୀରେ। ସେପ୍ଟେମ୍ବର 30ରେ ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ନିର୍ବାଚନ ଫଳାଫଳ ଆସିବା ପରେ ରାଜ୍ୟ ସରକାରଙ୍କ ବସ୍ ଷ୍ଟାଣ୍ଡ ନିର୍ମାଣ ପ୍ରତିଶ୍ରୁତି ପୂରଣ ହେବ ନା ପାଣିର ଗାର ପାଲଟିବ, ତାକୁ ଅପେକ୍ଷା ରହିଛି। ପିପିଲିରୁ କ୍ୟାମେରା ପର୍ସନ ହେମନ୍ତ ସେଠୀ ଓ ସନାତନ ଭୋଇଙ୍କ ସହ କାଳୁଚରଣ ସାହୁ, ଦୁର୍ଗାମାଧବ ପରିଡ଼ା ଓ ସଦର୍ପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।